ସେଦିନ ରବିବାର ହେଇଥିବ, ଆଉ ସେଇଦିନ ଭୈରବୀ ଡାକ ହୋଇବଟି ଘନ ଘନ। ରବିବାର ଶେଷ ହେବ କଳିଯୁଗ। ଗୋଟି ଗୋଟି ସତ ହେବାକୁ ଯାଉଛି ମାଳିକା ବଚନ। ପୂର୍ବରୁ ଅନେକ କିଛି ମାଳିକା ବଚନ ସତ ହୋଇସାରିଛି। ଆଉ ଏବେ ଆଗାମୀ ରବିବାରକୁ ନେଇ ପୁଣି ଏକ ମାଳିକା ଭବିଷ୍ୟବାଣୀ ଚର୍ଚ୍ଚା ଜୋର ଧରିଲାଣି। ମାଳିକାରେ ବର୍ଣ୍ଣିତ ରହିଛି, 2026 ଚୈତ୍ର ମାସ ରବିବାରେ କଳି ଉତ୍ପାତ କରିବ। ଭୁବନେଶ୍ୱରରୁ ଭୈରବ ଡାକ ଦେବେ। ଚୈତ୍ର ମାସର ରବିବାରେ ଏମିତି କିଛି ହେବ ବୋଲି ମାଳିକାରେ ଲେଖା ରହିଛି। ଆଉ ଏହି କଥାମୃତ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ନା 26 ମସିହା ହେଇଥିବ, ଚୈତ୍ର ମାସ ହେଇଥିବ, ସେଦିନ ରବିବାର ହେଇଥିବ, ଆଉ ସେଇଦିନ ଭୈରବୀ ଡାକ ହୋଇବଟି ଘନ ଘନ। ପ୍ରବକ୍ତା ପ୍ରମୋଦ ପୃଷ୍ଟି ମାଳିକା ବଚନକୁ ଗୋଟି ଗୋଟି ବ୍ୟାଖ୍ୟା କରିଛନ୍ତି, ଯାହାକି ଏବେ ଖୁବ୍ ଭାଇରାଲ ହେଉଛି। କଥାରେ ରହିଛି, ମାଳିକା ବଚନ ନ ହେବ କି ଆନ। ମାଳିକା ଯାହା କହିଛି, ତା ଗୋଟି ଗୋଟି ପୂର୍ବରୁ ସତ୍ୟ ହୋଇଛି। ଆଉ 2026ର ଚୈତ୍ର ମାସ ରବିବାରେ ସତରେ କ'ଣ କଳି ତାଣ୍ଡବ କରିବାକୁ ଯାଉଛି? ଭୁବନେଶ୍ୱରରୁ ଭୈରବ କ'ଣ ଡାକ ଦେବେ? ପ୍ରବକ୍ତା ପ୍ରମୋଦ ପୃଷ୍ଟିଙ୍କ ଏହି ପ୍ରବଚନ ଏବେ ଖୁବ୍ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହେଲାଣି। କୁହାଯାଉଛି, ମାଳିକାରେ ଲେଖାଥିବା କଥା କେବେ ମିଛ ହୋଇନି। ତେବେ ଏ କଥା କ'ଣ ସତ ହେବ? ସମସ୍ତଙ୍କ ମନରେ ପ୍ରଶ୍ନ ହୋଇ ଛିଡ଼ା ହେଲାଣି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଦିନେ କହିଥିଲେ, ହୀରାକୁଦ ଜଳଭଣ୍ଡାରରୁ ବାହାରିବ ଚିତ୍ତଳ ମାଛ ସାଙ୍ଗକୁ ବଉଳା କୁମ୍ଭୀର, ଯାହା ପାପୀମାନଙ୍କୁ କରିବ ଦଂଶନ। ତେବେ ବର୍ତ୍ତମାନ କଳିଯୁଗ ଶେଷ ହେବାର ସମସ୍ତ ସଂକେତ ମିଳୁଛି ବୋଲି କୁହାଯାଉଛି। ଆଗତ ଭବିଷ୍ୟତ ଉପରେ କିଛି ମହାପୁରୁଷଙ୍କ ଦର୍ଶନକୁ ମାଳିକା କୁହାଯାଏ। ଭିନ୍ନ ଭିନ୍ନ କବିଙ୍କ ଦ୍ୱାରା ବିଭିନ୍ନ ନାମରେ ମାଳିକାମାନ ଲିଖିତ ହୋଇଛି। ମାଳିକା ଲିଖନରେ ଅଚ୍ୟୁତାନନ୍ଦ ଦାସ, ହାଡ଼ିଦାସ, ହରଦାସ ମାଳିକା, ଯଶୋବନ୍ତ ଦାସ, ଗୋସ୍ୱାମୀ ବାହୁଡ଼ା ଦାସ ଆଦି ଅନ୍ୟତମ ରହିଛନ୍ତି। ମାଳିକାରେ ହୀରାକୁଦର ସମ୍ପୂର୍ଣ୍ଣ କଥା ବର୍ଣ୍ଣନା କରାଯାଇଛି। ହେଲେ ସତରେ କ'ଣ ଭାଙ୍ଗିବ ହୀରାକୁଦ ବନ୍ଧ? ହୀରାକୁଦ ବନ୍ଧ ଦୁର୍ବଳ ହେଉଥିବା କୁହାଯାଉଛି। ଯଦି ସତରେ ହୀରାକୁଦ ବନ୍ଧ ଭାଙ୍ଗେ, ତେବେ ଏହି ମାଳିକା ବର୍ଣ୍ଣିତ ସାପ କୁମ୍ଭୀର ଏକାଠି ହେବେ, ଆଉ କଳିଯୁଗର ପାପୀ ମଣିଷମାନଙ୍କୁ ଦର୍ଶନ କରି ସେମାନଙ୍କ ଜୀବନ ନେବେ। ଏହା ତ ମାଳିକାରେ ବର୍ଣ୍ଣିତ ହୋଇଥିବା ମାଳିକା ପ୍ରବକ୍ତାମାନେ କୁହନ୍ତି। ହେଲେ ଏବେ ଯେଉଁ ରବିବାର କଥା କୁହାଯାଉଛି ଏବଂ ଭୈରବ ଡାକ ବୋଲି କୁହାଯାଉଛି, ତାହା ସତ ହେବ କି ନାହିଁ, ସମସ୍ତଙ୍କ ମନରେ ପ୍ରଶ୍ନ ହୋଇ ଛିଡ଼ା ହୋଇଛି।